ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗଡ଼ଜାତ ଏରିଆ ପ୍ରଭୁ ପତିତ ପାବନ ରୂପରେ ଆମ ଦଶପଲ୍ଲାରେ ପୂଜା ପାଉଛନ୍ତି। ଆବାହନ କାଳରୁ ଯେଉଁ ଦିନଠାରୁ ପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଛି, ସେଇ ଦିନଠାରୁ ହିଁ ଏଇଠି ଗଡ଼ ସ୍ଥାପନ ହେଇଛି। ଏହି ଗଡ଼ ରଜା ଆମର ପୁରୀକି ରଥ ଦଶପଲ୍ଲାରୁ ପଠାଇଥାନ୍ତି, ଯାହା କିମ୍ବଦନ୍ତୀ ଆମକୁ କହୁଛି। ଆଗରୁ ମଧ୍ୟ ଛଅଟା ରଥ ହେଉଥିଲା। ସେଇ ଛଅଟା ରଥର କାଠ ମଧ୍ୟ ଆମ ଦଶପଲ୍ଲାରୁ ପଠା ହେଉଥିଲା ଏବଂ ଏବେ ତିନିଟା ରଥ ହେଉଛି। ପ୍ରଭୁ ବିରାଜମାନ କରି ଜଗତର ନାଥ ମା ମାଉସୀ ମା ଘରକୁ ଯାଉଛନ୍ତି। ଆମର ଏଠି ପତିତ ପାବନ ଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି। ଏଠି ଆମର ଆଜ୍ଞା ନବଦିନ ବ୍ୟାପୀ ଯେଉଁ ନୀତିକାନ୍ତି ଥାଏ, ଏଇଠି ଆମର ପୂର୍ବପୁରୁଷ ବା ଆବାହନ କାଳରୁ ପ୍ରଥମ ଦିନ ଜଗନ୍ନାଥ ରଥ ଗୁଣ୍ଡିଚା ଦିନ ଆମର ମେଡ଼ିକାଲ ଛକରେ ଲାଗିଯାଆନ୍ତି। ତାପରେ ସେଇଠୁ ପହଣ୍ଡି ହୋଇ ସନ୍ଧ୍ୟାବେଳେ ମତ୍ସ୍ୟ ଅବତାର ବେଶ ହୁଅନ୍ତି, କଚ୍ଛପ ଅବତାର ବେଶ ହୁଅନ୍ତି, ବରାହ ଅବତାର ହୁଅନ୍ତି। ଆଜି ଅନ୍ୟତମ ବେଶ ନରସିଂହ ବେଶ। ଆଜି ଯେହେତୁ ହେରା ପଞ୍ଚମୀ ଥିଲା, ମହାଲକ୍ଷ୍ମୀ ମଧ୍ୟ ରଥ ଭାଙ୍ଗିବାକୁ ଏଠାକୁ ଆସିଥିଲେ। ଏଇଠି ତାଙ୍କୁ ଶାନ୍ତି କରାଇ, ରସଗୋଲା ଭୋଗ କରାଇ, ଆଳତି ଦେଖାଇ, ତାଙ୍କୁ ସାନ୍ତ୍ୱନା କରିକି ଆମେ ଶ୍ରୀମନ୍ଦିରକୁ ପଠାଇଥିଲୁ। ଏବଂ ଆଜି ହେଉଛି ନରସିଂହ ବେଶ। କାଲି ଆପଣମାନେ ଦେଖିବାକୁ ପାଇବେ ବାମନ ବେଶ। ତା ଦିନ ଆପଣ ଦେଖିବାକୁ ପାଇବେ ଆମର ରଘୁନାଥ ବେଶ। ଏଠି ଅନ୍ୟତମ ବେଶ ଆଜ୍ଞା ରଘୁନାଥ ବେଶ। ପ୍ରଭୁ ଜଗନ୍ନାଥ ଯେମିତି ଆମର ପୁରୀରେ ସ୍ୱର୍ଣ୍ଣ ଆଭୂଷିତ ହୁଅନ୍ତି, ଆମ ଦଶପଲ୍ଲା ଜଗନ୍ନାଥ ଆଜ୍ଞା ରୂପାର ଆଭୂଷଣ ମଧ୍ୟ ବହୁତ ନିଖୁଣ ଭାବେ, ସୁନ୍ଦର ଭାବେ ସଜେଇ ସଜେଇ ହୁଅନ୍ତି। ଏ ଯେଉଁ ଅନ୍ୟାନ୍ୟ ପରନ୍ତମା ପରମ୍ପରା ଯେଉଁ ଦଶପଲ୍ଲା ଚାଲିଛି, ଆମ ଦଶପଲ୍ଲାବାସୀ ଏଥିରେ ବହୁତ ଉତ୍ସାହ ଏବଂ ପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।